ଅଦରକାରୀ କାଠରେ ତିଆରି ହୋଇଛି ମନଲୋଭା ସାମଗ୍ରୀ। ପେନ୍ ଷ୍ଟାଣ୍ଡ ଠାରୁ ଆରମ୍ଭ କରି ବିଲେଇ ମୁଣ୍ଡ ଓ ମାଛ ଠାରୁ ଆରମ୍ଭ କରି ଫୁଲ ତୋଡ଼ା ଓ କାନ୍ଥ ଘଣ୍ଟା ପରି ଘର ସଜା ଦ୍ରବ୍ୟ ତିଆରି କରିଛନ୍ତି ଯୁବ ଶିଳ୍ପୀ ପୁରୁଷୋତ୍ତମ ଘୋଷ। ପୁରୁଷୋତ୍ତମ ଏସବୁ ତିଆରି ପାଇଁ କୌଣସିଠାରୁ ତାଲିମ ନେଇନାହାନ୍ତି କି ଏସବୁ ତାଙ୍କର କୌଳିକ ବୃତ୍ତି ନୁହେଁ, ଏହା ହେଉଛି ତାଙ୍କର ବ୍ୟକ୍ତିଗତ ଆଗ୍ରହର ପରିଣାମ। ଆଇଆଇଟି ପଢ଼ୁଥିବା ବେଳେ ଏସବୁ ତିଆରି କରି ସେ ନିଜର ନବସୃଜନର ପରିଚୟ ଦେଇଥିଲେ। ପୁରୁଷୋତ୍ତମଙ୍କ ବାପା ବସନ୍ତ ଘୋଷ ଓ ବଡ଼ ଭାଇ ଉତ୍ତମ ଘୋଷ କହନ୍ତି, ପୁରୁଷୋତ୍ତମ କେନ୍ଦୁଝର ବଡ଼ବିଲ୍ର ଏକ କମ୍ପାନୀରେ କାମ କରୁଥିବାରୁ ସେଠାରୁ ପ୍ୟାକେଜିଂରେ ଆସୁଥିବା ସ୍କ୍ରାପ୍ କାଠକୁ ସଂଗ୍ରହ କରି ଏପରି ସୁନ୍ଦର ସାମଗ୍ରୀ ତିଆରି କରିପାରୁଛନ୍ତି, ଏସବୁ ଦେଖି ଆମେ ବେଶ ଖୁସି। ସେ ଗିଟାର ମୋଷ୍ଟଲି ତିଆରି କରେ, ତାପରେ ସେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ତାପରେ ସେ ଯେଉଁ ମାନେ ଯେଉଁ ବିରାଡ଼ିର ଗୋଟେ ଚିତ୍ର ଅଛି, ପେନ୍ ଷ୍ଟାଣ୍ଡ ତିଆରି କରିଛି, ଆହୁରି ଅନ୍ୟାନ୍ୟ କାରୁକାର୍ଯ୍ୟ ସବୁ ତିଆରି କରିଛି ଆଉ। ସେ ତା ମନକୁ ମନ ଶିଖିଛି, ସେ ପ୍ଲାଣ୍ଟର କାମ କରେ, ତ ସେଣୁ ଯାହା ଅଦରକାରୀ କାଠ ସବୁ ଆସେ ସେଆକୁ ସେ ତା ନିଜ ବୁଦ୍ଧି ଖଟିକି ସେ ସବୁ କାମ ସବୁ କରୁଛି। ଏଇ ଜଗନ୍ନାଥଙ୍କର ଫଟୋ, ଏଇ ଜଗନ୍ନାଥର ଇଏ କାମ, ଅନ୍ୟାନ୍ୟ ଏଇ ଅଙ୍ଗା ଫଙ୍ଗା ଟେକିବା ପାଇଁ ହାଙ୍ଗାର, ଆଉ ସବୁ ଷ୍ଟାଣ୍ଡ, ଏଇସବୁ ପେନ୍ ରଖିବା ଷ୍ଟାଣ୍ଡ, ଏଇସବୁ ତିଆରି ବନଉଛି। ତାର ପୁରୁଷୋତ୍ତମ ଜଣେ କୁଶଳୀ କାଠ କାରିଗର କେବଳ ନୁହନ୍ତି, ସେ ଜଣେ ଉତ୍କୃଷ୍ଟ କଣ୍ଠଶିଳ୍ପୀ ମଧ୍ୟ। ତାଙ୍କ ହାତ ଭଳିକି ଭଳି ସାମଗ୍ରୀ ତିଆରି କରିବାରେ ଯେପରି ସିଦ୍ଧହସ୍ତ, ତାଙ୍କ କଣ୍ଠରେ ମଧ୍ୟ ରହିଛି ସେପରି ଯାଦୁ। ହସି ହସି ହସିବାକୁ ମନ କରୁଛ, ତମେ ବୋଧେ ଆଉ କାହାକୁ ଭଲ ପାଉଛ। ଜଗନ୍ନାଥଙ୍କ ଭଜନ ଠାରୁ ଆଧୁନିକ ସଙ୍ଗୀତ ଯାଏ ସୁଲଳିତ ସ୍ୱରରେ ପରିବେଷଣ କରି ସେ ଶ୍ରୋତାଙ୍କୁ ମତୁଆଲା କରନ୍ତି। ମହାବାହୁ ମହାବାହୁ ରାଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ରାଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗି। କାମରେ ନିୟୋଜିତ ଥିବାବେଳେ ତାଙ୍କର ଗୁଣୁଗୁଣୁ ସ୍ୱର ତାଙ୍କର ଦକ୍ଷତା ସୂଚାଏ। ପୁରୁଷୋତ୍ତମ ନିଜର ଡ୍ୟୁଟି ଶେଷରେ ଅଯଥା ବୁଲାବୁଲି ନ କରି ଏସବୁ କାମ କରୁଥିବାରୁ ମା ଲାବଣ୍ୟ ଘୋଷ ଖୁସି ବ୍ୟକ୍ତ କରିଥିବା ବେଳେ ପୁରୁଷୋତ୍ତମ କହିଛନ୍ତି, ମୁଁ କାଠରେ ସାମଗ୍ରୀ ତିଆରି ସହିତ ଜଳାଣ, ଭଜନ ଓ ଆଧୁନିକ ଗୀତ ଗାଇବାରେ ରୁଚି ରଖିଛି। ସେ ସମୟ ବାହାର କରିକି ତା ଡ୍ୟୁଟି ସାରିଲା ପରେ ସେ ବୁଲାବୁଲି ନ କରି ଆଉ ଏଇ କାମ ସବୁ କରୁଛି, ବହୁତ ଖୁସି ଲାଗୁଛି। ମୁଁ ITI କଲାବେଳେ ମାନେ ସବୁ ଆର୍ଟ ଯେତିକି ମୋର ପେନ୍ସିଲ୍ ଆର୍ଟରେ ସବୁ ଇଏ କରୁଥିଲି, ତାପରେ ଏଭଳିଆ ଏମିତି ନିଜେ ହିଁ ବନାଉଛି, ତିଆରି କରୁଛି, ଜଗନ୍ନାଥ ତିଆରି କରୁଛି, ତାପରେ ଏମିତି ଫୁଲ ତୋଡ଼ା, ତାପରେ ବହୁତ କିଛି ଆଇଟମ୍ ଏମିତି ବନିଛି, ଏଇଗୁଡ଼ା ସାର୍ ସବୁ ଏଇଠି ଅଛି। ଦେଖନ୍ତୁ ଭଜନ ଗାଇପାରେ, ତାପରେ ହିନ୍ଦୀ ଓଡ଼ିଆ ଆଧୁନିକ। ସରକାରୀ ପ୍ରୋତ୍ସାହନ ମିଳିଲେ ଏସବୁକୁ ନେଇ ଗାଁରେ ଖୋଲାଯାଇ ପାରନ୍ତା ପ୍ରଶିକ୍ଷଣ କେନ୍ଦ୍ର ଓ ଅଧିକରୁ ଅଧିକ ଯୁବକଙ୍କ ପାଇଁ ଖୋଲିପାରନ୍ତା କର୍ମସଂସ୍ଥାନର ମାର୍ଗ। ବାଲେଶ୍ୱର ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅଗଷ୍ଟ।